ସ୍ଥିର ଅବଦାନ ଅଛନ୍ତି କୋଶ୍ଚିନ୍ ସବୁ କହୁଛନ୍ତି ସାର୍। ପ୍ରଧାନମନ୍ତ୍ରୀ ଦେଶର ଯେକୌଣସି ଜାଗାକୁ ଯାଇପାରିବେ, ନୂତନ ତ କ'ଣ ଅଛି ସାର୍? ନିର୍ବାଚନ ପୂର୍ବରୁ ପଶ୍ଚିମ ଓଡ଼ିଶା ପ୍ରଧାନମନ୍ତ୍ରୀ ଆସିବେ, ଆଇଆଇଏମ୍ ଉଦ୍ଘାଟନ କରିବା ସହିତ ପରବର୍ତ୍ତୀ ସମୟରେ ସାଧାରଣ ସଭାଟି ଆୟୋଜନ ମଧ୍ୟ କରାଯାଉଛି। ତ ପଶ୍ଚିମ ଓଡ଼ିଶାକୁ ବିଜେପି ଫୋକସ୍ ରଖୁଛି ବୋଲି କୁହାଯାଉଛି, କେତେ ଇମ୍ପାକ୍ଟ ପକେଇବ? 2019 ନିର୍ବାଚନରେ ମଧ୍ୟ ମୋଦୀ ପଶ୍ଚିମ ଓଡ଼ିଶାକୁ ଫୋକସ୍ ରଖିଥିଲେ ଏବଂ ବଲାଙ୍ଗୀରକୁ ଆସିଥିଲେ। ବଲାଙ୍ଗୀରରୁ ବେଛୁପାଲି ପ୍ୟାସେଞ୍ଜର ଟ୍ରେନ୍କୁ ଉଦ୍ଘାଟନ କଲେ, 10 କିଲୋମିଟର ରାସ୍ତା ମାତ୍ର, ଦୈନିକ ଗୋଟିଏ ପ୍ୟାସେଞ୍ଜର ଟ୍ରାଭେଲ କଲେ, ତାପରେ ସେ ଟ୍ରେନ୍ ବନ୍ଦ ହୋଇଗଲା ଏବଂ ସାଧାରଣ ସଭା ମଧ୍ୟ କରିଥିଲେ ଲୋକଙ୍କୁ ପ୍ରଭାବିତ କରିବା ପାଇଁ। ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ ତାଙ୍କର କ୍ୟାଣ୍ଡିଡେଟ୍ ମାତ୍ର 28,000 ଭୋଟ୍ ପାଇଥିଲା। ଇଏ ତ ପ୍ରଭାବ ପଶ୍ଚିମ ଓଡ଼ିଶାରେ ତାଙ୍କର। 2024 ପୂର୍ବରୁ ଏଇ ରଣନୀତି କାମ କରିବ ନାହିଁ ବିଜେପିର ବୋଲି ଭାବୁଛନ୍ତି? ମୋଟେ କାମ କରିବନି। ଲୋକେ ଜାଣିଗଲେଣି ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦୀ ମିଥ୍ୟା ଉପରେ ଆଶ୍ରା କରି ଭାଷଣ ଦିଅନ୍ତି, ଲୋକଙ୍କୁ ଠକନ୍ତି, ଯାହା କହନ୍ତି ସେ କରନ୍ତି ନାହିଁ। ତାର ସଦ୍ୟ ଉଦାହରଣ ହେଲା 2014 ସେ କହିଥିଲେ କଳାଧନ ଆଣି ପ୍ରତ୍ୟେକ ପରିବାରକୁ 15 ଲକ୍ଷ ଟଙ୍କା ଦେବେ, ବ୍ୟାଙ୍କ ଡିପୋଜିଟ୍ କରିବେ, ସେ ଜୁମଲା ହୋଇଗଲା। ଦ୍ୱିତୀୟରେ କହିଥିଲେ ବର୍ଷକ 2 କୋଟି ଚାକିରି ଦେବେ, ତା ମଧ୍ୟ ହୋଇପାରିଲା ନାହିଁ। ସେ କହିଥିଲେ ସ୍ୱାମୀନାଥନ କମିଶନ ରିପୋର୍ଟ ଅନୁସାରେ ମିନିମମ୍ ସପୋର୍ଟ ପ୍ରାଇସ୍ ଫିକ୍ସ କରାଯିବ ଚାଷୀମାନଙ୍କର ଉତ୍ପାଦିତ ଦ୍ରବ୍ୟ କିଣିବା ପାଇଁ, ତା ବି ହେଲାନି। ଓଲଟା ସୁପ୍ରିମକୋର୍ଟରେ କହିଲେ ନା ଏଇଟା କରିପାରିବୁନି ଆମେ, ଅସମ୍ଭବ। ତ ଏଇ 3ଟା ମୁଖ୍ୟ ଜିନିଷ ସେ କହିଥିଲେ, ଆହୁରି ଅନେକ ଜିନିଷ ବି କହିଥିଲେ ଯେଉଁଟା କାର୍ଯ୍ୟକାରୀ ହୋଇନାହିଁ। ରାମ ମନ୍ଦିର ପ୍ରତିଷ୍ଠା ଆଉ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ କୁହାଯାଉଛି ଯେ ଇଏ ଇମ୍ପାକ୍ଟ ଟିକେ ଜୋର ପକେଇବନି, ଏ ପ୍ରସଙ୍ଗ ନେଇକି ମଧ୍ୟ ଲୋକଙ୍କ ପାଖକୁ ଯାଉଛି। ଦେଖନ୍ତୁ, ରାମ ମନ୍ଦିର ତିଆରି ହେବ ବୋଲି ତ ବହୁତ ଦିନରୁ ଅଛି। ରାମ ଭକ୍ତ କଂଗ୍ରେସ ବାଲା ବି ଅଛନ୍ତି, ବିଜେଡ଼ି ବାଲା ବି ଅଛନ୍ତି, ବିଜେପି ବାଲା ବି ଅଛନ୍ତି, ବହୁତ ଲୋକ ଅଛନ୍ତି। ମୋତେ ରାମ ମନ୍ଦିର ତିଆରି ହୋଇଗଲେ ଓଡ଼ିଶାରେ ପ୍ରଭାବ ପଡ଼ିବ ଏଇଟା ମୁଁ ବିଶ୍ୱାସ କରୁନାହିଁ। କାହିଁକି ଓଡ଼ିଶା ଗୋଟେ ରାଜ୍ୟ ଯେଉଁ ଜାଗାରେ କି ଧର୍ମ କିମ୍ବା ଜାତି ନାଁରେ ଭୋଟ୍ ହୁଏ ନାହିଁ। ପ୍ରଧାନମନ୍ତ୍ରୀ ଗସ୍ତ ପରେ ରାହୁଲ ଗାନ୍ଧୀଙ୍କ ଗସ୍ତ ମଧ୍ୟ ରହୁଛି, ନ୍ୟାୟ ପାଇଁ ଯାତ୍ରା କରୁଛନ୍ତି, ତେବେ ଓଡ଼ିଶାରେ ବର୍ତ୍ତମାନ ସ୍ଥିତିରେ ରାହୁଲଙ୍କର ଗସ୍ତ କେତେ ଉତ୍ସାହିତ କରିବ କଂଗ୍ରେସ କର୍ମୀକି, ଏବଂ ଆପଣଙ୍କର ସ୍ଥିତି କେତେ ମଜବୁତ ହୋଇ ରହୁଛି? ଦେଖନ୍ତୁ, ସେ 2ଟା ଜିଲ୍ଲା ମଧ୍ୟ ଦେଇକରି ଯିବେ, ଗୋଟେ ହେଲା ସୁନ୍ଦରଗଡ଼, ଅଣ୍ଡା ହେଉଛି ଝାରସୁଗୁଡ଼ା। 6 ତାରିଖରେ ଆସିବେ, 8 ତାରିଖରେ ଯିବେ। ଯେତେବେଳେ ସେ ପଦଯାତ୍ରା କରିଥିଲେ କନ୍ୟାକୁମାରୀରୁ କାଶ୍ମୀର, ତାର ପ୍ରଭାବ ପଡ଼ିଥିଲା କର୍ଣ୍ଣାଟକରେ, ତାର ପ୍ରଭାବ ପଡ଼ିଥିଲା ତେଲେଙ୍ଗାନାରେ ଯେଉଁଠି କଂଗ୍ରେସ ସରକାର ଗଠନ କରିଛି। ଆମେ ଆଶା କରୁଛୁ ଯେ ତାଙ୍କର ଏଥର ଯେଉଁ ଯାତ୍ରା ହେଉଛି ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ।